କଳାହାଣ୍ଡି ଜିଲ୍ଲା କେସିଙ୍ଗା ବନାଞ୍ଚଳ ଅନ୍ତର୍ଗତ ଦିନେରକେଲା ଗ୍ରାମରେ ଆଜି ସକାଳେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏକ ଜଙ୍ଗଲୀ ଭାଲୁ ଚାଷ ଜମିର ତାର ବାଡ଼ରେ ଫସି ଛଟପଟ ହେଉଥିବା ଦେଖି ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଖବର ପାଇ କେସିଙ୍ଗା ବନ ବିଭାଗର ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଭାଲୁଟି ଉତ୍ତ୍ୟକ୍ତ ଥିବାରୁ ପ୍ରଥମେ ସୁରକ୍ଷା ଦୃଷ୍ଟିରୁ ସ୍ଥାନୀୟ ଲୋକଙ୍କୁ ଘଟଣାସ୍ଥଳରୁ ଦୂରେଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପରେ ରାପିଡ୍ ଆକ୍ସନ୍ ଟିମ୍ ପହଞ୍ଚି ଭାଲୁଟିକୁ ଟ୍ରାଙ୍କୁଲାଇଜ୍ କରିଥିଲେ। ଅଚେତ ହେବା ପରେ ଭାଲୁଟି ସାବଧାନ ସହ ତାର ବାଡ଼ରୁ ମୁକ୍ତ କରାଯାଇଥିଲା। ତାର ବାଡ଼ର ଫସି ଭାଲୁଟି ସାମାନ୍ୟ ଆହତ ହୋଇଥିବାରୁ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା ତାର ସ୍ୱାସ୍ଥ୍ୟ ପରୀକ୍ଷା ଓ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ଭାଲୁଟିକୁ ସୁରକ୍ଷିତ ଭାବେ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଛି। କ'ଣ କହିବେ, ଯେଉଁ କିନେରକେଲା ଗାଁରେ ଗୋଟେ ଭାଲୁ ତାର ବାଡ଼ରେ କେମିତି ସ୍ଥିତିରେ ରହିଥିଲା ଏବଂ କ'ଣ ଖବର ପାଇଥିଲେ, କେମିତି ଉଦ୍ଧାର ହେଲା, କ'ଣ କହିବେ? ଦେଖନ୍ତୁ, ଆଜି ସକାଳେ ଆମେ ଭୋର ସକାଳୁ ଖବର ପାଇଲୁ ପାଖାପାଖି 7ଟା 8ଟା ମଧ୍ୟରେ କି ଗୋଟେ ଭାଲୁ ଗୋଟେ କଣ୍ଟା ତାର ବାଡ଼ରେ, ଯେଉଁଟା ଜମିରେ ଦେଇଥାନ୍ତି ଆମର ଚାଷୀମାନେ, ମାନେ ତାଙ୍କର ଜମିକୁ ରକ୍ଷା କରିବା ପାଇଁ, ଆମେ ଖବର ପାଇଲୁ କି ସେ ତାରରେ ସେ ଗୋଟେ ଛୋଟ ଭାଲୁ ସେଥିରେ ଫସି ଯାଇଛି। ଆମେ ଖବର ପାଇଲା ପରେ ତା ତୁରନ୍ତ ତାର କାର୍ଯ୍ୟାନୁଷ୍ଠାନ ନେଲୁ। ତାକୁ ରେସ୍କ୍ୟୁ କରିବା ପାଇଁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲୁ। ଉପରିସ୍ଥ ଅଫିସର ଡିଏଫଓ ସାର୍ଙ୍କୁ ଜଣାଇଲୁ ଏବଂ ଡିଏଫଓ ସାର୍ ଆମର ରିକ୍ୱେଷ୍ଟକୁ ରଖି, ଅନୁରୋଧକୁ ରଖିକିରି ସେ ତୁରନ୍ତ ଆର୍ଆର୍ଟି ଟିମ୍କୁ ସେ ଆଦେଶ ଦେଇଥିଲେ ତାକୁ ରେସ୍କ୍ୟୁ କରିବା ପାଇଁ ଏବଂ ସାର୍ଙ୍କର ଆଦେଶକୁ ସେମାନେ ତୁରନ୍ତ ପଦକ୍ଷେପ ନେଲେ ଏବଂ ଆର୍ଆର୍ଟି ତୁରନ୍ତ ଆସିକି ଆମର ଏହି ଯେଉଁ ବଜ୍ରଗଡ଼ ଆର୍ଏଫ୍ କିନ୍ନରକେଲା ଗାଁ ନିକଟସ୍ଥ ଜମିରେ ଯେଉଁ ଗୋଟେ ଛୋଟ ଭାଲୁ ଫସିକିରି ରହିଥିଲା ତାର ବାଡ଼ରେ, ସେମାନେ ତୁରନ୍ତ ତାକୁ କାର୍ଯ୍ୟାନୁଷ୍ଠାନ ନେଇ ତାହାକୁ ସେଇ ତାର ବାଡ଼ରୁ ମୁକୁଳେଇଲେ। ଆମେ ସ୍ଥାନୀୟ ଭେଟନାରୀ ଅଫିସର ଯେଉଁ ବିଭି ଅଛନ୍ତି, ତାଙ୍କର ବି ଆମେ ସହାୟତା ନେଇଥିଲୁ। ସେ ବି ବହୁତ ସାହାଯ୍ୟ କଲେ। ଆମେ ତାଙ୍କୁ ରିକ୍ୱେଷ୍ଟ କଲା ପରେ ସେ ଆସିକି ତାଙ୍କ ତତ୍ତ୍ୱାବଧାନରେ ତାର ତୁରନ୍ତ ଆମେ ଚିକିତ୍ସା କଲୁ, ତାର ପ୍ରାଥମିକ ଚିକିତ୍ସା କଲୁ। ତାର ଦେହ କେମିତି ଅଛି, ତାର ଟେମ୍ପରେଚର ହେରିକା ଯାହା ଆମେ ନେବା କଥା, ତାର ଟ୍ରିଟମେଣ୍ଟ କରିକି ତାକୁ ଆମେ ସୁରକ୍ଷିତ ଭାବରେ ପୁଣି ସେଇ ଜଙ୍ଗଲ ପାଦ ଦେଶରେ ଯେଉଁ ଜଙ୍ଗଲ ଅଛି, ତାକୁ ନେଇକି ଛାଡ଼ିଲୁ। ଯେମିତି ଏଇ ଜଙ୍ଗଲୀ ଜନ୍ତୁ ଗାଁ ମୁହାଁ ହେଉଛନ୍ତି, କାରଣ କ'ଣ ରହିପାରେ? ଦେଖନ୍ତୁ, ଭାଲୁ ଆଉ ଏଇଟା ଆମେ ଅନୁମାନ କରୁଛୁ ଗୋଟେ ଛୋଟ ଭାଲୁ, ଯାହାର ବୟସ ପ୍ରାୟ 6ରୁ 8 ମାସ ହେବ, ସେ ତା ମା ସହିତ ଖାଦ୍ୟ ଅନ୍ୱେଷଣରେ ଆସିଥିଲା। ସେଟା ଯେହେତୁ ଗୋଟେ ବନ୍ଧ ଥିଲା, ସେ ବନ୍ଧ ପାଖରେ ୱାଟର ବଡ଼ି ଅଛି, ସେ ପାଣି ପିଇବା ପାଇଁ ଆସିଥିଲା ଏବଂ ପାଣି ପିଇକିରି ସେ ଗଲାବେଳକୁ ସେଇ ଯେଉଁ ତାରାବାଡ଼ରେ ସେ ଲାଗିଯାଇଥିଲା ବୋଲି ଆମେ ଅନୁମାନ କରୁଛେ।